କଟକ ସଦର 42 ମୌଜାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ 42 ମୌଜା ବିକାଶ ପରିଷଦର ଏକ ବୈଠକ ଆଇତଳଙ୍ଗ ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 42 ମୌଜା ବିକାଶ ପରିଷଦର ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କରଙ୍କ ସଭାପତିତ୍ୱରେ 42 ମୌଜା ଅଞ୍ଚଳର ସୁନାମଧନ୍ୟ ପାଲା ଗାୟକ, ବେଦଶାସ୍ତ୍ରବିତ୍ ପଣ୍ଡିତ ମାଧବଚନ୍ଦ୍ର ରଥଙ୍କ ବିୟୋଗର ଏକାଦଶ ଦିବସରେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ରଥଙ୍କ ଭଳି ଜଣେ କଳା ଓ ସଂସ୍କୃତି ସମ୍ପଦ ବ୍ୟକ୍ତିଙ୍କର ବିୟୋଗ 42 ମୌଜା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ଏହାପରେ ଆସନ୍ତା ବର୍ଷ 42 ମୌଜା ବିକାଶ ପରିଷଦର 25ତମ ରୌପ୍ୟ ଜୟନ୍ତୀ ବର୍ଷ ହେବାକୁ ଯାଉଛି। ତେଣୁ ସ୍ମରଣିକା ନିମନ୍ତେ ଭଲ ଭଲ ଲେଖକମାନଙ୍କର ଲେଖା ପ୍ରକାଶ କରିବା ନିମନ୍ତେ ଜାନୁଆରୀ ମାସ ଶେଷ ସୁଦ୍ଧା ଲେଖାମାନ ଆଣିବା ପାଇଁ ସଭାରେ ଆଲୋଚନା ହୋଇଥିଲା। ଦୀର୍ଘ 2 ବର୍ଷ ହେବ ଚିନ୍ତା କରିଥିବା ସେନାବାହିନୀରୁ ଅବସର ନେଇ ରହିଥିବା ସେନା ନିବୃତ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧନା 2026 ଜାନୁଆରୀ 30 ତାରିଖ ଶହୀଦ ଦିବସରେ ପ୍ରଦାନ କରିବାକୁ ସ୍ଥିର କରାଗଲା। ଅନୁଷ୍ଠାନ ସମସ୍ତ ସଭ୍ୟମାନଙ୍କ ପରିବାରକୁ ନେଇ ଏକ ବଣଭୋଜି ବଳିବାମନ ପୀଠ ଚନ୍ଦୁରୀଠାରେ ହେବ ବୋଲି ସ୍ଥିର କରାଗଲା। ନଦୀବନ୍ଧ ଆଲୋକୀକରଣ ପ୍ରଶସ୍ତ କରିବା, 42 ମୌଜା ମୁଖ୍ୟ ରାସ୍ତାକୁ ଦୀର୍ଘ ଦିନ ଧରି କାମ ବନ୍ଦ କରି ରଖିଥିବା ଦ୍ୱାରା ରାସ୍ତାର ଅବସ୍ଥା ଶୋଚନୀୟ ସାଙ୍ଗକୁ ବିଦ୍ୟୁତ୍ ବିଭାଗର ଅଘୋଷିତ ବିଦ୍ୟୁତ୍ କାଟ ଉପରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବାକୁ ସଭାରେ ସ୍ଥିର କରାଯାଇଥିଲା। ଶୀତ ଥଣ୍ଡାର ପ୍ରକୋପ ପଡୁଥିବା କାରଣରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 25 ଜଣ ଆଇତଳଙ୍କ ଦଧିବାମନ ପୁରା ଆଖପାଖ ଅଞ୍ଚଳର ବୃଦ୍ଧା, ମହିଳା ଓ ପୁରୁଷମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ପାଦକ ସନ୍ତୋଷ କୁମାର ପତି, ଗୌତମ ପରିଡ଼ା, ସହସମ୍ପାଦକ ସୁରେଶ ଦତ୍ତା, କୋଷାଧ୍ୟକ୍ଷ ଭାଜକୃଷ୍ଣ ଲେଙ୍କା, ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ର, ଉପଦେଷ୍ଟା ବୁଲେଇ ବେହେରା, ହେମନ୍ତ ପାତ୍ର, ଅଶୋକ ତ୍ରିପାଠୀ, ଶରତ କୁମାର ଦାସ, ରବୀନ୍ଦ୍ର ଦେବତା, ସଞ୍ଜୟ ବେହେରା, ଦୀନବନ୍ଧୁ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଡିଜିଟାଲ ଲାଇଭ୍। ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। ଆଜି ପବିତ୍ର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ଆମର ଏକ ବିଶେଷ କାର୍ଯ୍ୟକ୍ରମ ଆଜି ହୋଇଥିଲା। ଆମ 42 ମୌଜାର କଳା ସମ୍ପନ୍ନ ବ୍ୟକ୍ତିତ୍ୱ ମାଧବ ରଥଙ୍କ ବିୟୋଗରେ ଆଜି ତାଙ୍କ ପାଇଁ ଏକ ଆମେ ସ୍ମୃତି ସଭା ଆୟୋଜନ କରିଥିଲୁ ଏବଂ ପରେ ପରେ 42 ମୌଜାର ବିଭିନ୍ନ ସମସ୍ୟା ଉପରେ, ବିଦ୍ୟୁତର ଯେଉଁଭଳିଆ ବିଭ୍ରାଟ ସୃଷ୍ଟି ହେଉଛି, 42 ମୌଜା ମୁଖ୍ୟ ରାସ୍ତା ଯେଉଁଭଳି ଭାବରେ ଅବରୋଧ ହେଉଛି ଏବଂ ତା'ର ପ୍ରଶସ୍ତିକରଣ ହେବାର ବିଳମ୍ବ ହେଉଛି ଏବଂ ନଦୀବନ୍ଧର ପ୍ରଶସ୍ତିକରଣ ସହିତ ଆଲୋକ କିଭଳି ଭାବରେ ଲାଗିପାରିବ, ଆଲୋକିତ ହୋଇପାରିବ, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କାର୍ଯ୍ୟକ୍ରମକୁ ଆଗେଇକି ନେବା ପାଇଁ ସଭାରେ ସ୍ଥିର କରାଗଲା। ଏବଂ 42 ମୌଜା ବିକାଶ ପରିଷଦର ଯେଉଁ ପାରିବାରିକ ଭୋଜି ଗୋଟିଏ କାର୍ଯ୍ୟକ୍ରମ ହୁଏ, ତାହା ମଧ୍ୟ ବଳିବାମନ ପୀଠରେ ଆସନ୍ତା ଜାନୁଆରୀ ମାସ 4 ତାରିଖରେ କରିବା ପାଇଁ ସ୍ଥିର କରାଯାଇଛି। ଆମ 42 ମୌଜା ଅଞ୍ଚଳରେ ଯେଉଁ ଭାଇମାନେ ନିଜର ସୈନ୍ୟବାହିନୀରେ ଯୋଗ ଦେଇ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସନ୍ତା ଶହୀଦ ଦିବସ ଜାନୁଆରୀ 30 ତାରିଖ ଦିନ ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ। ଆଉ ବିଶେଷ କରି ପ୍ରତିବର୍ଷ ଭଳି ଏବର୍ଷ ଶୀତବସ୍ତ୍ର ବଣ୍ଟନ ମଧ୍ୟ କରାଯାଇଛି। କିଛି ବ୍ୟକ୍ତି ଯେଉଁମାନଙ୍କର ଆର୍ଥିକ ସମ୍ବଳ ନାହିଁ, ସେମାନଙ୍କୁ ଆମେ ଶୀତବସ୍ତ୍ର ବଣ୍ଟନ କରିଛୁ 42 ମୌଜା ବିକାଶ ପରିଷଦ ତରଫରୁ। ଏଇଭଳି ଭାବରେ 42 ମୌଜା ବିକାଶ ପରିଷଦ ଅହରହ ଲୋକଙ୍କ ସାଥିରେ ରହିବା ପାଇଁ କାର୍ଯ୍ୟ କରିଚାଲିଛି। ମାନେ 42 ବିକାଶ ପରିଷଦ 25 ବର୍ଷ ତାର ପାଳନ କରିବାକୁ ଯାଉଛି, ସେଇଟା କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ ଆପଣଙ୍କ ମତ ରଖିବେ। ମୋ ନାଁ ଶ୍ରୀ। ଆଜି ଯେଉଁ ସେଇ ସ୍ୱପ୍ନେଶ୍ୱର ପୀଠରେ ଯେଉଁ ସଭା ହୋଇଥିଲା, ତାହା ଆଗାମୀ ଦିନରେ ଆମର 25ତମ ପୂର୍ତ୍ତ ଅବସରରେ ଆମର କାର୍ଯ୍ୟକ୍ରମ କ'ଣ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଏ ବିଷୟରେ ସୋଭନିୟରଟି ଆମର ପ୍ରତିବର୍ଷ ବାହାରେ। ଏ ସୋଭନିୟର ପାଇଁ ଲେଖା କଲେକ୍ସନ୍ କେମିତି କରାଯିବ, କେମିତି ତା'ର ପ୍ରୋଗ୍ରାମ୍ କରାଯିବ, ସେ ବିଷୟରେ ଆଲୋଚନା କରାଗଲା ଏବଂ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେବା ପାଇଁ, ଯେଉଁ 42 ମୌଜାର ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ଦେବା ପାଇଁ ମଧ୍ୟ ସ୍ଥିର କରାଗଲା। ତାପରେ ଆମର ଯେଉଁ ମାଧବ ଚନ୍ଦ୍ର ରଥଙ୍କର ବିୟୋଗରେ ଶୋକସଭା ମଧ୍ୟ ଆରମ୍ଭରେ କରାଗଲା। ଏଇ କାର୍ଯ୍ୟକ୍ରମ ସବୁ ଆମର ଆଜି ଆଲୋଚନା କରାଗଲା। ମୋ ନାଁ କେଶବ ଚନ୍ଦ୍ର କର। ମୁଁ 42 ମୌଜା ବିକାଶ ପରିଷଦର ସଭାପତି ଅଛି ଏବଂ ମୋ ସହିତ ଯେଉଁମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତା, ଉପସଭାପତି, ସମ୍ପାଦକ, ଉପଦେଷ୍ଟା, ସମସ୍ତ କୋଷାଧ୍ୟକ୍ଷ ସମସ୍ତେ ଅଛନ୍ତି ଆମ ସହିତ। ଏବଂ ଆଜି ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ଆଜିର କାର୍ଯ୍ୟକ୍ରମରେ ଆଜି ଆମର ଏକ ବିଶେଷ ଅଧିବେଶନ 42 ମୌଜା ବିକାଶ ପରିଷଦର ଆଜି ଏହି ପବିତ୍ର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ ଆଇତଳଙ୍ଗରେ ହେଇଥିଲା। ଏଥିରେ ପ୍ରଥମେ ଆମେ ସ୍ୱର୍ଗତ ମାଧବଚନ୍ଦ୍ର ରଥ, ଆମର ଯେ ବିଶିଷ୍ଟ ପାଲାକାର ଏବଂ ପଣ୍ଡିତ ଆମ ଅଞ୍ଚଳର, ତାଙ୍କର ବିୟୋଗରେ ଏକ ଶୋକସଭା ଆମେ ଏଠି କରିଥିଲୁ। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ଆମେ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଛୁ ଏବଂ ଆସନ୍ତା 25 ବର୍ଷ ପୂର୍ତ୍ତି ବୟାଳିଶ ବିକାଶ ପରିଷଦର ଏକମାତ୍ର ଅନୁଷ୍ଠାନ କଟକ ସଦର ଅଞ୍ଚଳରେ ମୁଁ ଭାବୁଛି, ଯିଏକି ସିଲଭର ଜୁବଲି ପାଳନ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ 42 ମୌଜାର କେତେକ ମୌଳିକ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ସେ ସମ୍ପର୍କରେ ଅବଗତ କରାଇ ତା'ର ସମାଧାନ କିଭଳି ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତଥାପି କେତେ ଜଣଙ୍କୁ? ଆଜି ଏଠାରେ ଉପସ୍ଥିତ ଥିବା 25 ଜଣଙ୍କୁ ଆମେ ଶୀତବସ୍ତ୍ର ରୂପେ କମ୍ବଳ ବଣ୍ଟନ କରିଥିଲୁ। ଏଇଟା ଏ ବର୍ଷ ବୟାଳିଶ ବିକାଶ ପରିଷଦ ଦୀର୍ଘ ବର୍ଷ ଧରି କରିଆସୁଛି ଏବଂ ଆଜି ଏ ବର୍ଷ ମଧ୍ୟ ଏଇଟା କରାଗଲା। ଏଇ ସେବା କାର୍ଯ୍ୟ ଦେଖନ୍ତୁ, ଆମର ଗୋଟେ କଲ୍ୟାଣ ପାଣ୍ଠି ବୟାଳିଶ ବିକାଶ ପରିଷଦ ଦ୍ୱାରା ପରିଚାଳିତ। ଆମର ସମ୍ପାଦକ ସନ୍ତୋଷ କୁମାର ପତି ପ୍ରତିବର୍ଷ ଆମର ବାର୍ଷିକ ମୁଖପାତ୍ରରେ ସେ କଥା ଉଲ୍ଲେଖ ରଖନ୍ତି। ସେଥିରୁ ଆମେ ସେଇ କଲ୍ୟାଣ ପାଣ୍ଠିରୁ, ବୟାଳିଶ ବିକାଶ ପରିଷଦ ଦ୍ୱାରା ପରିଚାଳିତ ସେ ପାଣ୍ଠିରୁ ଆମେ ଏଇଟା ସମସ୍ତ ଏଇ ଯେଉଁ ପାଣ୍ଠି ଆମେ ଯାହା ଦେଉଛେ, ସେ ବୟାଳିଶ ବିକାଶ ପରିଷଦ ସମସ୍ତ ସଭ୍ୟ ତାଙ୍କ ନିଜର ବ୍ୟକ୍ତିଗତ ଅନୁଦାନରୁ ଏଇଟା ଦିଆଯାଇଥାଏ। ଏଥିରେ ଆମେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ପିଲା ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ନିଜର ଚିକିତ୍ସା ନିମନ୍ତେ ଆର୍ଥିକ ସୁବିଧା ନାହିଁ, ସେମାନଙ୍କୁ ଆର୍ଥିକ ସୁବିଧା କରୁ ଏବଂ ପାଠ ପଢ଼ିବା ପାଇଁ ପିଲାଙ୍କୁ ସହଯୋଗ କରୁ ଏବଂ ବିପନ୍ନ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସାହାଯ୍ୟ କରୁ। 42 ମୌଜାର ଆଇତଳଙ୍ଗର ପ୍ରସିଦ୍ଧ ସ୍ୱପ୍ନେଶ୍ୱର ମହାଦେବ ପୀଠରେ ଏଇଟା ଆଜି ହୋଇଥିଲା।